ସୁବର୍ଣ୍ଣପୁର ଜିଲ୍ଲାରେ ଜନସାଧାରଣ ସଙ୍ଗୀତାଙ୍କ ପ୍ରତି ବିମୁଖ ହେଉଥିବା ବେଳେ ବଳରାମଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଇଥିବା ଦେଖାଯାଇଛି। ସୋନପୁର ଜିଲ୍ଲାରେ ଧୀରେ ଧୀରେ ଲୋକପ୍ରିୟତା ବଢୁଛି ବଲାଙ୍ଗୀର ସ୍ୱାଧୀନ ସାଂସଦ ପ୍ରାର୍ଥୀ ବଳରାମ ସିଂ ଯାଦବଙ୍କ। ଆଗକୁ ଆଗକୁ ବଢୁଥିବା ଦେଖାଯାଉଛି ବଳରାମଙ୍କର ନିର୍ବାଚନୀ ରଥ। ଏ ଭିତରେ ସୋନପୁର ଜିଲ୍ଲା ବିନକା ବ୍ଲକ ବିଶାଲପାଲି ଗ୍ରାମରେ ଗୌଡ଼ ଜାତି ସମାଜର ମୁଖିଆମାନଙ୍କର ଏକ ବିରାଟ ଜାତି ମିଟିଂ ବସିଥିବା ଜଣାପଡ଼ିଛି। ପାରମ୍ପରିକ ଢଙ୍ଗରେ ପବିତ୍ର କେନ୍ଦୁବାଟି ଓ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରି ଗୌଡ଼ ସମାଜର ସଭା ଆରମ୍ଭ ହୋଇଥିଲା। ଦେଶ ସ୍ୱାଧୀନ ହେବାର ଦୀର୍ଘ ଦିନ ଧରି କିଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନେ ବିଶେଷ ଭାବରେ ଗୌଡ଼ ସମାଜ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି, ସେହି ଉପରେ ନେତାମାନେ ଆଲୋଚନା କରିଥିଲେ। ତେବେ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ଲାଗି ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣେ ଗୌଡ଼ ପୁଅ ନିର୍ବାଚନ ଲଢୁଥିବାରୁ ତାଙ୍କୁ ଦଳମତ ନିର୍ବିଶେଷରେ ହାତରୁ ଟଙ୍କା ଖର୍ଚ୍ଚ କରି ବଳରାମ ଯାଦବଙ୍କୁ ସମର୍ଥନ କରିବାକୁ ଶପଥ କରିଥିଲେ। ଅନ୍ୟ ପକ୍ଷରେ କେବଳ ସମାଜରେ ଗରିବ, ଶ୍ରମିକ, କୁଟିଖିଆ, ମଜୁରିଆ, ମହିଳା ଓ କୃଷକମାନଙ୍କ ପାଇଁ ଲଢ଼େଇ କରିବାକୁ ସେ ନିର୍ବାଚନ ଲଢୁଛନ୍ତି ବୋଲି ଶ୍ରୀ ଯାଦବ ପ୍ରକାଶ କରି ସମର୍ଥନ ଭିକ୍ଷା କରିଥିଲେ। ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଦୀର୍ଘ 40 ବର୍ଷ ଧରି କେବଳ ଗୋଟିଏ ରାଜପରିବାର ଅଧୀନରେ ରହିଥିବା ବେଳେ ଅଞ୍ଚଳରେ କୌଣସି ଆଖିଦୃଶିଆ ଉନ୍ନତି ହୋଇନାହିଁ। କ୍ଷମତାରେ ଅନ୍ଧ ହୋଇ ବିଜେପି କର୍ମକର୍ତ୍ତାମାନଙ୍କୁ କୁକୁର ସମ୍ବର୍ଦ୍ଧନ କରି ନିଜର ସାଂସଦ ପାଣ୍ଠିରୁ ଠିକା କାମରୁ ତାଙ୍କର ଦଲାଲମାନଙ୍କ ମାଧ୍ୟମରେ 10% ପିସି ସଂଗ୍ରହ କରିଥିବା କଥା ଉପସ୍ଥାପନ କରିଥିଲେ। ସେ ବିଜେପିରେ ଥିଲେ, ଅଛନ୍ତି ଓ ଜିତିଲେ ମଧ୍ୟ ରହିବେ ବୋଲି ଶ୍ରୀ ଯାଦବ କହି ମୁଣ୍ଡିଆ ମାରି ଭୋଟ ଭିକ୍ଷା କରିଥିଲେ। ଯେତିକି ନିର୍ବାଚନ ପାଖେଇ ଆସୁଛି, ସୁବର୍ଣ୍ଣପୁର ଜିଲ୍ଲାରେ ଜନସାଧାରଣ ସଙ୍ଗୀତାଙ୍କ ପ୍ରତି ବିମୁଖ ହେଉଥିବା ଓ ବଳରାମଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଥିବାର ଦେଖାଯାଇଛି। ତେବେ ଆଗାମୀ ଦିନରେ ପ୍ରାର୍ଥୀପତ୍ର ଦାଖଲ ପରେ ଏହି ରାଜନୀତି କି ମୋଡ଼ ନେବ, ଦେଖିବା ବାକି ରହିଲା।